ଦେଖ ପିଲାମାନେ, ଆମେ ଡିସ୍କସନ୍ କରୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ। ଏହାର ସମସ୍ତ କନସେପ୍ଟର କ୍ଲାସ୍, ତା ସାଙ୍ଗକୁ ଯେତିକି ବି ପ୍ରଶ୍ନ ଉତ୍ତର ଦେଇଛି ମୁଁ ତାକୁ ସବୁ ଡିସ୍କସନ୍ କରିଦେଇଛି। ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ ମଧ୍ୟ ରହିଛି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ ତାକୁ ଯାଇ ଦେଖିପାରିବ। ଆଜି ଆମେ ସେହି ରାସାୟନିକ ପ୍ରତିକ୍ରିୟା ଓ ସମୀକରଣକୁ ବେସ୍ କରି କିଛିଟା ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, କେଉଁଠି ଏକ ରାସାୟନିକ ପରିବର୍ତ୍ତନ ନୁହଁ, ତା'ମାନେ ୟା ଭିତରୁ କେଉଁଟା ଗୋଟିଏ ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ନୁହଁ ମାନେ କ'ଣ? ଓଭିୟସ୍ଲି ଗୋଟିଏ ଭୌତିକ ପରିବର୍ତ୍ତନ। ଅପସନ୍ ଦେଲା ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହୋଇଯିବା। ସର୍ବପ୍ରଥମେ ଆମକୁ ଜାଣିବାକୁ ହେବ ଯେ ରାସାୟନିକ ପରିବର୍ତ୍ତନ କ'ଣ। ତ ଯେଉଁ ପରିବର୍ତ୍ତନଟି ତା ପୂର୍ବ ଅବସ୍ଥାକୁ ଆଉ ଫେରିକି ଆସିପାରିବ ନାହିଁ ତାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ତ କାଗଜ ଜଳି ପାଉଁଶ ହେବା ଗୋଟେ ରାସାୟନିକ ପରିବର୍ତ୍ତନ, ଖାଦ୍ୟ ହଜମ ହେବା ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ, କ୍ଷୀର ଦହିରେ ପରିଣତ ହେବା ରାସାୟନିକ ପରିବର୍ତ୍ତନ, କିନ୍ତୁ ଜଳ ବରଫ ହେବା ଗୋଟିଏ ରାସାୟନିକ ପରିବର୍ତ୍ତନ ନୁହଁ। ଦ୍ୱିତୀୟ ପ୍ରଶ୍ନ ଦେଇଛି, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ। ଏଇ ଯେଉଁ କ୍ୱେଶ୍ଚେନ୍ଟି ମଧ୍ୟ ଆମେ କନସେପ୍ଟ କ୍ଲାସ୍ରେ ଡିସ୍କସନ୍ କରିଛନ୍ତି। ଦେଖ, ମ୍ୟାଗ୍ନେସିୟମ ପାତ, ମ୍ୟାଗ୍ନେସିୟମର ଫର୍ମୁଲା ହେଲା Mg, ଜଳୁଛି କେଉଁଥିରେ ନା ଅକ୍ସିଜେନ୍ରେ ବା ବାୟୁରେ, O2। ଉତ୍ପନ୍ନ ହେବ କ'ଣ? MgO, ଯାହାକୁ ଆମେ ଯଦି ଗୋଟେ ସମତୁଲ କରିବା ପାଇଁ ଚାହିଁବା ଏଠି 2 ଲେଖିଦେଇପାରିବା ଆଉ ଏଠି 2 ଲେଖିଦେଇପାରିବା। ତାହେଲେ ଏଇ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣଟି ଉତ୍ପନ୍ନ ହେଲା, MgO ଯେଉଁ ଉତ୍ପନ୍ନ ହେଲା, ତା'ର ରାସାୟନିକ ନାମ କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ଼। ଅପସନ୍ରେ ଦେଖନ୍ତୁ, ଯେଉଁଠି ବି ମ୍ୟାଗ୍ନେସିୟମ ଅକ୍ସାଇଡ଼ ଦେଇଛି ସେଇଟା ହେଲା ସଠିକ୍ ଆନ୍ସର। 3 ନମ୍ବର ପ୍ରଶ୍ନ ଦେଲା, ରାସାୟନିକ ପରିବର୍ତ୍ତନ ବେଳେ ନିର୍ମକ୍ତ ମଧ୍ୟରୁ କେଉଁଠି ଘଟି ନଥାଏ। ଅପସନ୍ ଦେଇଛି ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ ଆଉ ବସ୍ତୁତ୍ୱରେ ପରିବର୍ତ୍ତନ। ତ ୟା ଭିତରୁ କେଉଁଟା ଘଟିନଥାଏ? ନା ଆମେ ଜାଣିଛନ୍ତି ଯେ ରାସାୟନିକ ପରିବର୍ତ୍ତନ ହେଲେ ରଙ୍ଗରେ ପରିବର୍ତ୍ତନ ଘଟେ, ଗ୍ୟାସ୍ର ନିର୍ଗମନ ହୁଏ, ତାପମାତ୍ରାର ପରିବର୍ତ୍ତନ ଘଟେ, କିନ୍ତୁ ବସ୍ତୁତ୍ୱର ପରିବର୍ତ୍ତନ ଘଟିନଥାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଇଛି, କ'ଣ ଦେଖ, ପୁରା ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଙ୍କେତର ନାମ କ'ଣ। ଏଇଟା ମଧ୍ୟ ସେଇ ବିଷୟରେ ରହିଛି, ସାଧାରଣ କ୍ୱେଶ୍ଚନ୍ ଦେଇଛି। ଲେଡ୍ ନାଇଟ୍ରେଟ୍ର ସିମ୍ବଲ୍ କ'ଣ? ନା PbNO3 ର ହୋଲ୍ 2। PbNO3 ର ହୋଲ୍ 2 ହେଲା କ'ଣ? ନା ଲେଡ୍ ନାଇଟ୍ରେଟ୍ର ସିମ୍ବଲ୍। ଦେଖ, 5 ନମ୍ବର ପ୍ରଶ୍ନ ଦେଲା, କ'ଣ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ମନେ ରଖିଥିବ ତା'ର ରଙ୍ଗ ହେଉଛି ହଳଦିଆ। 6 ନମ୍ବର ପ୍ରଶ୍ନ ଦେଖିବା, ଗୋଟିଏ ରାସାୟନିକ ସମୀକରଣର ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଙ୍କେତ ଯେମିତିକି ଜି ମାନେ ଗ୍ୟାସ୍, ଏଲ୍ ଲିକ୍ୱିଡ଼, ଆକ୍ୱ ସଲ୍ୟୁସନ୍, ସଲିଡ଼ ମଧ୍ୟରୁ ନିର୍ମକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯିବ। ଦେଖ, ଏଇଠି ଗୋଟେ ରାସାୟନିକ ସମୀକରଣ ଦେଇଛି, ଇଏ କେଉଁ ଅବସ୍ଥାରେ ରହିଛନ୍ତି ତାକୁ ବର୍ତ୍ତମାନ ଆମେ ଦେଖିବା। ଦେଖ, Fe କ'ଣ? ନା ସଲିଡ଼। H2O ଯେତେବେଳେ 100 ଡିଗ୍ରୀ ସେଲସିୟସ୍ ହେବ ସିଏ ଗ୍ୟାସ୍ରେ ପରିଣତ ହୋଇଯିବ। Fe3O4 ସିଏ ମଧ୍ୟ ସଲିଡ଼, ହାଇଡ୍ରୋଜେନ୍ ହେଲା ଗୋଟେ ଗ୍ୟାସ୍। ତା'ମାନେ ଗ୍ୟାସ୍ 2ଟା ରହିଲା, ସଲିଡ଼ 2ଟା, କେତେଟା ହେଲା, କେତୋଟି ସମୀକରଣ ହେଲା? ନା 2ଟି, ଗ୍ୟାସ୍ ଆଉ କ'ଣ, ସଲିଡ଼। ବୁଝିପାରିଲ ନା ବୁଝିପାରିଲନି? କହିଛି କ'ଣ ନା ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଙ୍କେତମାନଙ୍କ ମଧ୍ୟରୁ ନିର୍ମକ୍ତ ସମୀକରଣ ପାଇଁ କେତୋଟି ବ୍ୟବହାର ହେବ? 2ଟି ବ୍ୟବହାର ହେବ। କ'ଣ କ'ଣ? ନା ଗୋଟେ ହେଲା ସଲିଡ଼, ଆଉ ଗୋଟେ ହେଉଛି ଗ୍ୟାସ୍। 7 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଲେଡ଼ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ୍ର କେଉଁ ଗ୍ୟାସ୍ ଅଟେ। ଦେଖ, ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟାରୁ ଆସିଛି, ଲେଡ଼ ନାଇଟ୍ରେଟ୍ର ଉତ୍ପାଦନ ବା ତାପୀୟ ଉତ୍ପାଦନ। ଲେଖିଦେବା ଲେଡ଼ ନାଇଟ୍ରେଟ୍ର କ'ଣ ହେବ, 2PbNO3 ର ହୋଲ୍ 2। ଯେତେବେଳେ ଆମେ ତା ଉପରେ ତାପ ପ୍ରୟୋଗ କରୁଛନ୍ତି, ତାପୀୟ ବିଘଟନ ହେଉଛି, ସେ ଦେବ କ'ଣ ନା 2PbO+
फोर एनओ टू प्लस ओ टू ता माने जो फोर एनओ टू रहिला ये कौन देला ना बादामी रंगर धूम्र देला तो एठी जो लिखाई एनओ टू ना ऑप्शन नंबर सी होची एही प्रश्नर सठिक आंसर ये कौन करिबो ना बादामी रंगर धूम्र प्रदान करिबो एनओ टू गैस। देखो आठ नंबर देची कलीचून को जल सह मिसाइले केउ रासायनिक प्रतिक्रियाटी संगठित होइथाय कौन हबो ना ऑप्शन देला विघटन प्रतिक्रिया विस्थापन प्रतिक्रिया संश्लेषण प्रतिक्रिया आउ दैत्य विस्थापन प्रतिक्रिया। प्रथम देखिबा कलीचून कलीचुंबर कलीचूनर सिंबल कौन ना सी एओ कलीचून मिसुची कहा सहित ना जल सहित एच टू ओ कलीचून जितेबले जल सहित मिसी थाए कौन दब सी एओ एच रो होल टू कैल्शियम हाइड्रोक्साइड दब से कहे यहाँ कौ प्रकार गोटे प्रतिक्रिया कौ प्रकार प्रतिक्रिया कहले जितेबले दुईटी प्रतिकारक मिसी गोटे उत्पाद में परिणत होताए ताकू आम संश्लेषण प्रतिक्रिया बोली कही। नौ नंबर प्रश्न देची कैल्शियम कार्बोनेट को उत्तप्त कले जो कठिन पदार्थ सृष्टि हुए तार रासायनिक नाम कौन ऑप्शन देला कैल्शियम कैल्शियम ऑक्साइड कैल्शियम कार्बोनेट ना कैल्शियम कार्बाइड देखिबा कौन हबो कैल्शियम कार्बोनेट को जदि आमे कौन करचंती ना उत्तप्त करचंती बा ताप प्रयोग करचंती आमे पाइबा कौन ना कैल्शियम ऑक्साइड ता संगे संगे कार्बन डाइऑक्साइड पाइबा तो ये कैल्शियम ऑक्साइड होची कौन ना सॉलिड कार्बन डाइऑक्साइड होची गैस ये तो तमन को पई रहला सॉलिड कहिछु प्रश्न कौन देखो कैल्शियम कार्बोनेट को उत्तप्त कले जेउ कठिन पदार्थ तो कौ कठिन पदार्थ रे भाला सी एओ जहाँ को कि आम कली चून बोली कहते तार रासायनिक ना कौन सी ए है कैल्शियम ओ है ऑक्साइड मैंने कैल्शियम ऑक्साइड होची तार रासायनिक ना ऑप्शन नंबर बी है सठिक आंसर। दस नंबर प्रश्न देची घरर कांथ को चून पानी द्वारा झोलाइबार दुई तीन दिन पर अधिक उज्जवल देखा जाए एथिपाई दायी होता पदार्थर नाम कौन ऑप्शन देला कैल्शियम कार्बोनेट कैल्शियम ऑक्साइड समित चून ना कैल्शियम हाइड्रोजन कार्बोनेट तापाई दायी किए हबो कौन हबो ना एथिपाई दायी होउची कैल्शियम कार्बोनेट। एगार नंबर प्रश्न देला निम्नोक्त रासायनिक प्रतिक्रियाटी केउं प्रकारर प्रतिक्रिया अटे देची कौन ना टू ए जि सी एल सूर्यालोक उपस्थिति रे टू ए जि प्लस सी एल टू रे परिणत होला विस्थापन प्रतिक्रिया ना विघटन प्रतिक्रिया ना दैत्य विस्थापन ना संश्लेषण। देखो गोटे मात्र प्रतिकारक विघटित हो दुई रु अधिक उत्पाद में परिणत होता माने या आम कौन कहिबा ना गोटे विघटन प्रतिक्रिया बोली कहिबा। बार नंबर प्रश्न देला निम्नोक्त रासायनिक प्रतिक्रियाटी केउं प्रकारर प्रतिक्रिया अटे जेड एन प्लस एच टू एसओ फोर जिंक सहित सल्फ्यूरिक एसिड रासायनिक प्रतिक्रिया कले जिंक सल्फाइड ता संगे संगे हाइड्रोजन गैस उत्पन्न होता है ऑप्शन देची देख विस्थापन प्रतिक्रिया दैत्य विस्थापन प्रतिक्रिया विघटन प्रतिक्रिया ना संश्लेषण प्रतिक्रिया कौ प्रतिक्रिया हम कहल जदि गोटे मौलिक कौनसी एक यौगिकर मौलिक को अपसारण करकार रासायनिक प्रतिक्रिया को आम विस्थापन प्रतिक्रिया कह जिंक है गोटे मौलिक एच टू एसओ फोर है गोटे यौगिक तो ये जिंक एच टू एसओ फोर को विस्थापित कर जेड एन एसओ फोर ता संगे संगे एच टू उत्पन्न कला तमें यहाँ हूँ विस्थापन प्रतिक्रिया रो गोटे एग्जांपल। तेरह नंबर प्रश्न देला सोडियम सल्फेट रो जलीय द्रवण सह बेरियम क्लोराइड रो जलीय द्रवण मिसाइले केउं रासायनिक प्रतिक्रियाटी संगठित हुए ऑप्शन देला विस्थापन प्रतिक्रिया दैत्य विस्थापन प्रतिक्रिया विघटन प्रतिक्रिया ओ संश्लेषण प्रतिक्रिया। देख कौन हबो ना मत कहले सोडियम सल्फेट जे अच्छी से कौन गोटे सोडियम सल्फेट हूँ गोटे यौगिक सोडियम गोटे मौलिक सल्फेट गोटे मौलिक तो मिसिक है कौन गोटे यौगिक सेमती बेरियम क्लोराइड मध्य कौन गोटे यौगिक जितेबले दुईट यौगिक जो रासायनिक प्रतिक्रिय प्रतिकारक दुईट मध्य आयन रिनिमय घटी थाएँ ताकू आम दैत्य विस्थापन प्रतिक्रिया मन रहा
ताकु आमे कौन कहंती ना दैत्य विस्थापन प्रतिक्रिया बोली कही थांती। 14 नंबर प्रश्न देला निम्न रासायनिक पदार्थ मानक मध्यरु केउठी सूर्यालोक रे विघटित होइथाय। देखो एठी सूर्यालोक उपस्थित रे दुईटी जोगिकर विघटन प्रतिक्रिया होइथाय, गोटे रहिची तम मानक पई सिल्वर क्लोराइड ओ अन्यटी होउची सिल्वर ब्रोमाइड। जेहेतु एही ऑप्शन ले सिल्वर ब्रोमाइड देला तो एठी रे होइजिवो कोन ना सिल्वर ब्रोमाइड सूर्यालोक उपस्थित रे विघटित होइथाय। 15 नंबर प्रश्न देला निम्न रे प्रदत्त रासायनिक प्रतिक्रिया रे केउ पदार्थटी जारित हेउची। देखो देखो ये जारण आउ विजारण कला बेले आपण ये जो उत्पाद पार्श्व रहिची ताकु संपूर्ण रूप रे भूली जिवे, केवल ये प्रतिकारक पार्श्व को देखिकी जारण आउ विजारण निर्णय करिवे, उत्पाद पार्श्व को केबे देखिबे नहीं। देखो एठी MnO2 अछि, अपर पार्श्व रे Mn अछि, ओ अलगा हे गला, त माने ये कोन हे गला ना विजारित हे गला, बुझिपाला ना। सेमती HCl ये रही उपर पार्श्व से सीएल अलग हो जाए और हाइड्रोजन पाखर ऑक्सीजन मिसी जाइए। जारित कौन ना जी ऑक्सीजन लाभ कर आउ हाइड्रोजन हरइब, मन रहा जारित आम क्या कह जी ऑक्सीजन लाभ कर आउ हाइड्रोजन हरइब। लक्ष्य कर HCl कौन है ना हाइड्रोजन को हरइकी Cl2 होगा और एच कौन कला ना गोटे ऑक्सीजन लाभ कला। ताने किए ताने निम्न दि जाइए पदार्थ मानक जारित है किए मत कहले ना जारित हो केवल प्रतिकारक पार्श्व जो HCl सी है आपण मान कौन ना जारित। 16 नंबर प्रश्न देला CuO+H2 है Cu+H2O उपर दि जाइए रासायनिक प्रतिक्रिया केउ पदार्थटी विजारित होउची। सिंपल कथा याकु आपण माने भूली जिबे, केवल एही प्रतिकारक पार्श्व को लक्ष्य करिबे। लक्ष्य करंतु एठी देछि विजारित, विजारित माने कोन ना जी ऑक्सीजन हरइब ता संगे संगे हाइड्रोजन लाभ करिबो। लक्ष्य कर कहा पाखरे ऑक्सीजन अछि ना CuO पाखरे ऑक्सीजन अछि, अपर पार्श्व से CU कौन करिछि ना ऑक्सीजन एटी हरई देछि, तो प्रथम कंडीशन सैटिस्फाई कला ऑक्सीजन हरैला, तापर कोन ना हाइड्रोजन लाभ करिबो। ए जो ओ थिला से आगोर जगार आसिकी हाइड्रोजन लाभ करिछि, तामने किए विचारित होउछि एही प्रतिकारक पार्श्व मु कहितली उत्पाद पार्श्व किछि नहु, केवल प्रतिकारक पार्श्व को नहीं कि आमे करि परिबा माने CuO हब 16 नंबर प्रश्न रो सठिक आंसर। नेक्स्ट क्वेश्चन देला Fe2O3+2Al जी कि Al2O3+2Fe देला। ऊपर दिया जाई थी रासायनिक प्रतिक्रिया टी की प्रकार रो प्रतिक्रिया, को प्रकार रो प्रतिक्रिया जेते बेले कुटिए जौगिक कौनसी गोटे मौलिक बा गोटे मौलिक कौनसी गोटे जौगिकर मौलिक को अपसारण करिबो ताकु आमे विस्थापन प्रतिक्रिया बोली कहिबा। हला एठी कौन हला ना एल्युमिनियम ऑक्सीजन को विस्थापित कला, एल्युमिनियम ऑक्सीजन को विस्थापित करी Al2O3 कला, ता संगे संगे Fe बाहरी आसला, तेबे एही प्रकार रो प्रतिक्रिया को आमे विस्थापन प्रतिक्रिया बोली कही थांती। 18 नंबर प्रश्न देला कॉपर गुंड को उत्तप्त कले एहा उपरे सृष्टि होउथुबा कला रंगर पदार्थटी कौन ना जेतेबेले आपण कॉपर गुंड को उत्तप्त करिवे ता उपर जो कला रंगर पदार्थटी सृष्टि होइथाए ताकु कॉपर ऑक्साइड बा CuO बोली कुहा जाइथाए। 19 नंबर प्रश्न देछि ग्लुकोज रो आम शरीर रो कोष गुड़िक मध्य रे थिबा ऑक्सीजन सहित रासायनिक प्रतिक्रिया करिबा एहा केउ रासायनिक प्रतिक्रिया अटे। तो जो ग्लुकोज आम शरीर रो कोष गुड़िक मध्य रे थिबा ऑक्सीजन सहित रासायनिक प्रतिक्रिया करे से होउछि आपण मानक पई ताप उत्पादी रासायनिक प्रतिक्रिया। देखो 20 नंबर प्रश्न देला निम्नोक्त मध्य रु केउठी रासायनिक प्रतिक्रिया नुह। ऑप्शन देछि महम को गरम करी तरल रे परिणत करिबा, आम पाकस्थली रे खाद्य हजम हबा, महम जळीबा, आ गोटे हला कदळी पाचिबा। रासायनिक परिवर्तन नुह माने कोन कोटा आमे तरु गोटे भौतिक परिवर्तन तमने ता पूर्व अवस्था को फेरी आसीबो, कदळी पाचि गले ता पूर्व अवस्था को ता फेरी आसी पारिबो नाही, थरे महमटा जळी गले आमे भी ता पूर्व अवस्था को फेरी आसी पारिबो नाही, खाऊथुबा खाद्य जो थोड़े हजम हो गला सी भी आउ पूर्व अवस्था को फेरी आसी पारिबो नाही। महम को गरम करी तरल जो तरल जदि आमे परिणत करिबा ताले सी कोन हबो ना पूर्ण थरे ता पूर्व अवस्था को फेरी आसी पारिबो, ता माने एमानक मध्यरु केउठी गोटे रासायनिक प्रतिक्रिया नुह महम को गरम करी तरल रे परिणत करिबा। 21 नंबर दि देखो फेरस सल्फेट स्फटिक रे थिबा जल अणुर संख्या केते, एही फेरस सल्फेट बहिरे देइछि सेथरे जो जल अणु रहिछि ताकु हिसाब करिबे केतोटी हबो ना सातोटी जल अणु हबो।
ଫେରୋସଲଫେଟ୍ରେ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା ହେଉଛି କେତେ ନା ସାତ। ତାପରର କ୍ୱେଶ୍ଚନ୍ ଦେଇଛି କେତେ ନା 22 22 ନମ୍ବର ପ୍ରଶ୍ନ ଦେଲା ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥଟିକୁ କ'ଣ କୁହାଯାଏ, ତାକୁ ପ୍ରତି ଅମ୍ଳ କୁହାଯାଏ ନା ପ୍ରତି ଜାରକ କୁହାଯାଏ ନା ପ୍ରତି ବିଜାରକ କୁହାଯାଏ ନା ବିଜାରକ କୁହାଯାଏ। ସଠିକ୍ ଆନ୍ସର୍ କ'ଣ ହେବ ନା ଯେଉଁ ପଦାର୍ଥ ଖାଦ୍ୟ ପଦାର୍ଥକୁ ଜାରଣକୁ ପ୍ରତିହିତ କରୁଥାଏ ତାକୁ ଆମେମାନେ କ'ଣ କହିବା ନା ପ୍ରତି ଜାରକ ବୋଲି ତାକୁ ଆମେ କହିବା, ଯେ ଜାରଣକୁ ନିରୋଧ କରେ ତାକୁ ପ୍ରତି ଜାରକ ବୋଲି କୁହାଯାଇଥାଏ। ଦେଖ ତାପରର ପ୍ରଶ୍ନ ଦେଲା ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହିତ କରିବାକୁ କେଉଁ ଗ୍ୟାସ୍ ସେଠି ଭର୍ତ୍ତି କରିଥାନ୍ତି, ଯେଉଁ କୁରକୁରି ହେଉ କିମ୍ବା ଲେଜ୍ ହେଉ ତାକୁ ବହୁଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ତା ଭିତରେ ଗୋଟିଏ ପ୍ରକାରର ଗ୍ୟାସ୍ ଭରାଯାଇଥାଏ, ସେଇଟା କେଉଁ ଗ୍ୟାସ୍, ଅକ୍ସିଜେନ୍ ନା ନାଇଟ୍ରୋଜେନ୍ ନା ହାଇଡ୍ରୋଜେନ୍ ନା କାର୍ବନ୍ ଡାଇଅକ୍ସାଇଡ଼, କେଉଁ ଗ୍ୟାସ୍ ହେବ ନା ସିଏ ହେଉଛି ଆପଣମାନଙ୍କର ନାଇଟ୍ରୋଜେନ୍ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚନ୍ ଥିଲା ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ ଯେଉଁ ପ୍ରତିକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ ତାକୁ କ'ଣ କୁହାଯାଇଥାଏ, ଏଇଟା ଆପଣମାନଙ୍କର ଯେଉଁ ସଢ଼ା ଅବସ୍ଥା ରହିଛି ସେଇଠୁ ଆସିଛି। ତ ସେ ଯେଉଁ ତେଲ କିମ୍ବା ଘିଅ ଜାତୀୟ ଯେଉଁ ଦ୍ରବ୍ୟ ଗୁଡ଼ାକ ଯଦି ବହୁଦିନ ଧରି ରହିଯାଉଛି ସେଠି ଯେଉଁ ଗ୍ୟାସ୍ଟା ବାହାରୁଛି ତାକୁ ଆମେ କ'ଣ କହିବା ନା ସେଇଟା ଜାରଣ ହୋଇଗଲା ବୋଲି ଆମେ ତାକୁ କହିବା, କ'ଣ ରହିଲା। 25 ନମ୍ବର ଦେଲା ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ, ଦେଖ ରିଆକ୍ସନ୍ଟା ମୁଁ ଏଇ ତଳେ କରିଦେଉଛି। ଜିଙ୍କ ଦାନା ମାନେ ଜେଡେନ୍, ତା ସହିତ ମିଶାଇଲେ କ'ଣ ଲଘୁ ସଲଫ୍ୟୁରିକ୍ ଏସିଡ଼ ମାନେ H2SO4 ହେବ, କ'ଣ ନା ଏହି ଜିଙ୍କ H2SO4 ବା ସଲଫ୍ୟୁରିକ୍ ଏସିଡ଼କୁ ଯେଉଁ ବିସ୍ଥାପିତ କରି ZnSO4 ତା ସଙ୍ଗେ ସଙ୍ଗେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ତ ଏହି ZnSO4କୁ କ'ଣ କୁହାଯାଇଥାଏ, ଜିଙ୍କ ସଲଫେଟ୍ ତା ସଙ୍ଗେ ସଙ୍ଗେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି କୁହାଯାଇଥାଏ। କେଉଁ ଅପସନ୍ ଦେଇଛି ଦେଖ, ଜିଙ୍କ ସଲଫେଟ୍ ଓ ଉଜାନ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ହେଲା ହାଇଡ୍ରୋଜେନ୍କୁ ମଧ୍ୟ ଉଜାନ ଗ୍ୟାସ୍ ବୋଲି କୁହାଯାଇଥାଏ, ଅପସନ୍ ବି ହେଲା ସଠିକ୍ ଆନ୍ସର୍। 26 ନମ୍ବର ପ୍ରଶ୍ନ ଦେଖ ଦେଇଛି ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଏକ ଜାରକ, ଦେଖ ମୁଁ ଆଗେ ଟିକିଏ ବୁଝାଇ ଦେଉଛି କ'ଣ ଏଇ ଜାରକ ବିଜାରକ, ତାପରେ ଆପଣମାନଙ୍କୁ ବହୁତ ସହଜ ଲାଗିବ। ମନେ ରଖିଥିବ ଜାରଣ ତା ଓଲଟାଟା ହେଉଛି କ'ଣରେ ନା ବିଜାରଣ, ବୁଝିଗଲା। ତ ଜାରଣ କାହାକୁ କୁହାଯାଏ, ଯିଏ ଅକ୍ସିଜେନ୍ ଲାଭ କରିବ ଆଉ ହାଇଡ୍ରୋଜେନ୍ ହରେଇବ ତାକୁ ଆମେ କ'ଣ ବୋଲି କହିବା, ଜାରଣ ବୋଲି କହିବା। ସେମିତି ବିଜାରଣ ଆମେ କାହାକୁ କହିବା, ଯିଏ ଅକ୍ସିଜେନ୍ ହରେଇବ ଏବଂ ହାଇଡ୍ରୋଜେନ୍ ଲାଭ କରିବ, ହେଲା। ତ ଏଇ ଯେଉଁ ଜାରଣ, ଯିଏ ଜାରଣ ତାକୁ କ'ଣ କୁହାଯାଇଥାଏ ନା ବିଜାରକ ବୋଲି କୁହାଯାଏ, ଯିଏ ଜାରଣ ତାକୁ ଆଉ ଗୋଟେ ନାଁ ତା'ର କ'ଣ ନା ବିଜାରକ, ହେଲା। ସେମିତି ଯିଏ ବିଜାରଣ ତାକୁ କ'ଣ କୁହାଯାଇଥାଏ ନା ଜାରକ ବୋଲି କୁହାଯାଏ। ଏଠି ପ୍ରଶ୍ନ କ'ଣ ଦେଇଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଏକ ଜାରକ, ଜାରକ ଆପଣମାନେ ଯଦି ବୁଝିପାରୁନାହାନ୍ତି ତାହେଲେ ବିଜାରଣ କ'ଣ ଜାଣିପାରୁଥିବେ, ଯିଏ ଅକ୍ସିଜେନ୍ ହରେଇବ ତାକୁ ଆମେ କ'ଣ ବୋଲି କହିବା ନା ବିଜାରଣ ବୋଲି କହିବା। ପ୍ରଶ୍ନ ଦେଇଛି କ'ଣ ନା ZnO+C ଯିଏ ହେଲା କ'ଣ ZnO+ କହିଥିଲି କ'ଣ ନା ଉତ୍ପାଦଟାକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଭୁଲିଯିବେ, ଆକୁ ସ୍କିପ୍ କରିଦେବେ, ଏହାର କିଛି କାମ ନାହିଁ, ପ୍ରତିକାରକକୁ ଦେଖନ୍ତୁ। ତ ଯିଏ ବିଜାରକ ଆମେ ବାହାର କରିବା କ'ଣ ଜାରକ, ଜାରକର ଓଲଟା କ'ଣ ସରି ଜାରକ ମାନେ କ'ଣ ନା ଯିଏ ବିଜାରଣ, ବିଜାରଣ ମାନେ କ'ଣ ରେ ନା ଯିଏ ଅକ୍ସିଜେନ୍ ହରେଇବ, ଲକ୍ଷ୍ୟ କର ଅକ୍ସିଜେନ୍ ଅଛି କାହା ପାଖରେ, ହରେଇଛି କିଏ ଅଛି କାହା ପାଖର ନା ZnO ପାଖରେ ଏଠି ଅକ୍ସିଜେନ୍ ରହିଛି କିନ୍ତୁ ଅପର ପାର୍ଶ୍ୱରେ ସେ ଅକ୍ସିଜେନ୍କୁ ହରେଇଛି, ତାପରେ କ'ଣ କରୁଛି ଏଠି ତ ହାଇଡ୍ରୋଜେନ୍ ନାହିଁ ଖାଲି ଅକ୍ସିଜେନ୍କୁ ନେଇକି ଆମେ ଦେଖିବା, ZnO ପାଖରେ ଅକ୍ସିଜେନ୍ ଥିଲା ଅପର ପାର୍ଶ୍ୱରେ ସେ କ'ଣ କଲା ନା ଅକ୍ସିଜେନ୍ ହରେଇଲା, ମାନେ ସିଏ କ'ଣ ହେଇଗଲା ନା ଜାରକ ହେଇଗଲା। ଏଠି ସଠିକ୍ ଆନ୍ସର୍ କ'ଣ ହେବ ZnO, ବୁଝିହେଲା। ତାପରେ ପ୍ରଶ୍ନ ଦେଖ କ'ଣ କହିଛି, ଦେଇଛି MnO2+4HCl ଯିଏ ହେଲା MnCl2+2H2O+Cl2 କହିଛି ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଏକ ବିଜାରକ, ବିଜାରକ ମାନେ କ'ଣ କହିଲେ ଏଇଠି ଲକ୍ଷ୍ୟ କର ବିଜାରକ ଆମେ କାହାକୁ କହିବା ନା ଯିଏ ଜାରଣ ହେବ, ଜାରଣ କ'ଣ ନା ଯିଏ ଅକ୍ସିଜେନ୍ ଲାଭ କରିବ ଆଉ ହାଇଡ୍ରୋଜେନ୍ ହରେଇବ, ଲକ୍ଷ୍ୟ କର ଏଟାକୁ ତ ଆପଣମାନେ ପୁରା ଭୁଲିଯିବେ, ଏହି ପ୍ରତିକାରକ ସାଇଡ଼୍କୁ ଲକ୍ଷ୍ୟ କର। ଏଠି କିଏ ଅକ୍ସିଜେନ୍ ହରଉଛି ଆଉ କିଏ ସରି ଯିଏ କିଏ ଅକ୍ସିଜେନ୍ ଲାଭ କରୁଛି ଆଉ ହାଇଡ୍ରୋଜେନ୍ ହରଉଛି, ହାଇଡ୍ରୋଜେନ୍କୁ ଲକ୍ଷ୍ୟ କରି ଆମେ ଦେଖିବା ଯେ ହାଇଡ୍ରୋଜେନ୍ ଅପର ପାର୍ଶ୍ୱରେ ଅକ୍ସିଜେନ୍ ଲାଭ କରୁଛି ଏବଂ ଏହି ଯେଉଁ HCl ପାଖରେ ତ କ'ଣ ହେଉଛି ନା ଏଠି କ୍ଲୋରିନ୍ ରହିଛି, ହାଇଡ୍ରୋଜେନ୍ ହରେଇ ବସିଛି, ଅକ୍ସିଜେନ୍ ଲାଭ କଲା ଏଠି ଆଉ କ'ଣ କଲା ନା ହାଇଡ୍ରୋଜେନ୍ ହରେଇଲା, ମାନେ ସିଏ କିଏ
ନା ଏଚ୍ ସି ଏଲ୍ ହେଲା, ରାସାୟନିକ ପ୍ରତିକ୍ରିୟାରେ କେଉଁଠି ଏକ ବିଜାରକ, ଏଚ୍ ସି ଏଲ୍। ୟାର କିଛି କାମ ନାହିଁ, କେବଳ ପ୍ରତିକାରକ ପାର୍ଶ୍ୱକୁ ଦେଖିକି ଆପଣ ଜାରଣ ଆଉ ବିଜାରଣକୁ ନିର୍ଣ୍ଣୟ କରିବେ। ତାପରର ପ୍ରଶ୍ନ କ'ଣ ଦେଇଛି ଲକ୍ଷ୍ୟ କର, କେତେ ନମ୍ବର ଏଟା, ନା 28 ନମ୍ବର। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ, ମନେ ରଖିଥିବେ ଏଇ କ୍ୱେଶ୍ଚନ୍ଟାକୁ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କ'ଣ ହେଇଥାଏ, ନା ଅକ୍ସିଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ ଏବଂ କ୍ୟାଥୋଡ୍ ଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏନୋଡ୍ ଠାରେ ହେଲା ଅକ୍ସିଜେନ୍ ଏବଂ H2 ବା ହାଇଡ୍ରୋଜେନ୍ ଗ୍ୟାସ୍ କେଉଁଠି ହେବ, ନା କ୍ୟାଥୋଡ୍ ଠାରେ ହୋଇଥାଏ। 29 ନମ୍ବର କ୍ୱେଶ୍ଚନ୍ ଦେଲା ଦେଇଛି Na ପ୍ଲସ୍ H2O ZN NaOH ପ୍ଲସ୍ H2। ଉକ୍ତ ସମୀକରଣରେ ଏକ୍ସ ୱାଇ ଜେଡ଼, ଯେଉଁଠି ଏକ୍ସ ଦେଇଛି, ଏଠି ୱାଇ ଦେଇଛି, ଏଠି ଜେଡ଼ ଦେଇଛି, ତା'ର ମୂଲ୍ୟ କେତେ, ତା'ମାନେ କ'ଣ କହିଲା, ଏଇଟା ଯେଉଁ ସମତୁଲ ଆଉ ଅସମତୁଲ ରାସାୟନିକ ପ୍ରତିକ୍ରିୟାରୁ ଆସିଛି। ଦେଖିବା ଯେ ଏଇଟା ସମତୁଲ ଅଛି ନା ଅସମତୁଲ ଅଛି, ଏଠି ନାଇ ଯେଉଁ Na ସୋଡ଼ିୟମ୍ ଗୋଟେ, ଏଠି ମଧ୍ୟ ଗୋଟିଏ ରହିଛି, ଅକ୍ସିଜେନ୍ ଏଠି ଗୋଟିଏ, ଏଠି ଗୋଟିଏ, ହାଇଡ୍ରୋଜେନ୍ ଏଠି ଦୁଇଟା, ଏଠି କିନ୍ତୁ ତିନିଟା ରହିଛି। ତୁମେ କ'ଣ କରିବା ନା ସିମ୍ପଲ, ଏଠି ଆମେ ଯଦି ଦୁଇଟି ହାଇଡ୍ରୋଜେନ୍ କରିଦେଉଛନ୍ତି ତାହେଲେ ହେବ କ'ଣ, ମୋତେ କହିଲେ କ'ଣ ହେବ, ନା ଏଠି ଦୁଇ ଦୁଇ ଚାରିଟା ହେଲା ହାଇଡ୍ରୋଜେନ୍, ଏପର ପାର୍ଶ୍ୱରେ ଦୁଇଟା ହେଲା, ଆମେ ଏଠି ଏଠି ଆଉ ଚେଞ୍ଜ କରିପାରିବାନି। କାହିଁକି କହିଲ, କେବଳ ସେ ଦେଇଛି ଏକ୍ସ ୱାଇ ଜେଡ୍, ଇଏ କିଛି କାମରେ ଆସିବନି, ତ ଏଇଠି ଆମେ 2 କରିଦେଲେ। ଏଇଠି 2 କରିବା ଦ୍ୱାରା ଏଠି ବି ଦୁଇଟା Na ହେଇଗଲା, ଏଠି 2 କରିଦେଲେ। ଏବେ ଲକ୍ଷ୍ୟ କରନ୍ତୁ, ଗୋଟେ ସମତୁଲ ରାସାୟନିକ ସମୀକରଣ ହେଲା, ଏ ପାର୍ଶ୍ୱରେ ଯେତିକି ରହିଲା ସେଠି ମଧ୍ୟ ସେତିକି, ଆମେ କଲେ କ'ଣ, ଏକ୍ସରେ 2 କରିଦେଲେ, ୱାଇରେ 2 କରିଦେଲେ, ଜେଡ଼୍ରେ ମଧ୍ୟ 2 କରିଦେଲେ। ଅପ୍ସନ୍ ନମ୍ବର ଡି ହେଲା ଏହାର ସଠିକ୍ ଆନ୍ସର୍। 30 ନମ୍ବର ଦେଖିବା, କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ୍ ମନୋଅକ୍ସାଇଡ଼, ଯାହାକୁ CO ବୋଲି କୁହାଯାଇଥାଏ, ଗ୍ୟାସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଯାହାକୁ H2 ବୋଲି କୁହାଯାଇଥାଏ, ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ। ଏଇଟା ପୁରା ଡାଇରେକ୍ଟଲି ତୁମ ବହିରୁ ଆସିଛି, ତ ଏଇଟା କେତେ ATM ହେବ କହିଲ, ନା 340 ATMରେ ୟାକୁ ବାୟୁମଣ୍ଡଳୀୟ ଚାପରେ ଉତ୍ତପ୍ତ କରାଯାଇଥାଏ, ବୁଝିହେଲା। 31 ନମ୍ବର ପ୍ରଶ୍ନ ଦେଇଛି, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଠିର ଏକ ଭିନ୍ନ ରୂପ, ତ ମାର୍ବଲର ସିମ୍ବଲ ଏଠି ପଚାରିଛି, ତ ମାର୍ବଲର ସିମ୍ବଲ କ'ଣ, ନା ମନେ ରଖିଥିବେ ମାର୍ବଲର ସିମ୍ବଲ ହେଉଛି CaCO3, ଯାହାକୁ କ୍ୟାଲସିୟମ କାର୍ବୋନେଟ୍ ବୋଲି କୁହାଯାଇଥାଏ, ତ ମାର୍ବଲର ସିମ୍ବଲ କ'ଣ, ନା CaCO3, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଯୌଗିକକୁ ଧଳା କଳା ବା କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ, ଏଇଟା ଆସି କେଉଁଠୁ, ନା ତାପଶୋଷୀ ରାସାୟନିକ ପ୍ରତିକ୍ରିୟାରୁ। କହିଲ, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଯେତେବେଳେ କନସେପ୍ଟ କ୍ଲାସ୍ ମୁଁ ପଢ଼ାଉଥିଲି ନା, ଏହି ପ୍ରଶ୍ନର ଉତ୍ତର ଆମେ ସେଇଠି କରିଛନ୍ତି, ଯେଉଁ ପିଲାମାନେ ସେ କ୍ଲାସ୍କୁ ଦେଖିଥିବେ ତାକୁ ଅତି ସହଜରେ କରିଦେବେ। ଆନ୍ସର୍ କ'ଣ ହେବ, ନା ସିଲଭର କ୍ଲୋରାଇଡ୍ ବା AgCl। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ, ନା ଫେରସ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ, ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି। ଫେରସ ସଲଫେଟ୍ କ'ଣ ହେବ କହିଲ, ନା FeSO4 ବା 2FeSO4କୁ ଯେତେବେଳେ ଆମେ ଉତ୍ତପ୍ତ କରିବା ପାଇବା Fe2O3 ପ୍ଲସ୍ SO2 ପ୍ଲସ୍ SO3, ତ କେତୋଟି ଗ୍ୟାସୀୟ ଆମେ ପାଇଲେ, ଗୋଟେ ପାଇଲେ SO2 ଆଉ ଗୋଟେ ପାଇଲେ SO3, ତା'ମାନେ ଦୁଇଟି ଆମେ ଏଠି ଗ୍ୟାସୀୟ ପାଇଲେ। 34 ନମ୍ବର କ୍ୱେଶ୍ଚନ୍ ଦେଲା, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଆୟତନର ଅନୁପାତ କେତେ, 1:1 ନା 2:1 ନା 1:2 ନା 4:1। ସଠିକ୍ ଆନ୍ସର୍ କ'ଣ ହେବ, ନା 2:1 ହେବ ଏହାର ସଠିକ୍ ଆନ୍ସର୍। ଦେଖ, ଏହା ସହିତ ଆମର ଯେତିକି ବି ସର୍ଟ କ୍ୱେଶ୍ଚନ୍ ଥିଲା, ପ୍ରୋବାବିଲିଟି କ୍ୱେଶ୍ଚନ୍, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼୍ କରିଦେଲି, ତ ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ। ଥ୍ୟାଙ୍କ ୟୁ।